द्वारद सुबि प्रगण को डकाई आण मुहर पाशकु वस्त्र अलंकार मान करिबा प्रदान लक्ष्मण जय जय रे लक्ष्मण डका विप्रकु वस्त्र अलंकार दान करिबा तहाकु চলিলে দরবার ব্রাহ্মণ গণ যে ডাকিলে
ଚନ୍ଦ୍ର ପରା ମୁ ତୁ ନାଇଁ ରେ ମୁ ନୁହଁ ରେ ଓ ଗୋଟିଏ ଚିହ୍ନି ପାଇଲୁ ନା ମୁଁ କହିବାକୁ ଯାଉଥିଲି ତମେ ତ ମତେ କହୁଛ ଆଉ ଇଏ ମୁଁ କଣ କହୁଥିଲି କି କଣ ରାମଚନ୍ଦ୍ର ରାମଚନ୍ଦ୍ରକୁ ଦେଖିବ ତ ଆରେ ମୁଁ ତ କିଛି ଦିନ ପୂର୍ବେ ଦେଖିଥିଲି ଏବେ ତ ବୟସ ଟିକେ ଅଧିକା ହେଲାଣି ଟିକେ ତୋତେ ଚିହ୍ନା ହବ ଓ ରାମଚନ୍ଦ୍ରଟି ଏ ରାମଚନ୍ଦ୍ର ପରା ହେଇଟି ନାଇଁ ରେ ମନରେ ପାପ ଛୁଞ୍ଚି ହେଇଟା ନୁହଁ ରେ ନା କୋଉଟା ହଳଦୀ ବସନ ମୋ ମନରେ ଟିକେ ସନ୍ଦେହ ଲାଗୁଛି ତଥାପି ପ୍ରଣିପାତ କର ହଁ ଦେଖିବା ଏ ନାଇଁ ରେ ଚେନ୍ଦରି ଉଠୁ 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 ସିଏ ନୁହଁ ରେ ରାମଚନ୍ଦ୍ର ତ ଏମିତି ହସ୍ତ ଟେକିବେନି ରାମଚନ୍ଦ୍ର ରାମଚନ୍ଦ୍ର ଏ ସୁଟା ମୁହଁ ପାଖରେ ମୁଁ ଟିକେ ଦେଖେ ଏଇଠି ପରା ସୁବର୍ଣ୍ଣ କିରଟି ପିନ୍ଧିଛନ୍ତି ଭୋରି ସମ୍ମୁଖରେ ଅଛନ୍ତି ଏବେ ଟିକେ ଚେଞ୍ଜ ହେଇଗଲେଣି ତ ହଁ ଏଇ ତ ହଁ ମାର ନାଇଁ ନାଇଁ ତ୍ରୟବାର ଆଉ କଦାପି ଭୁଲ ହବନି ଠିକ ଅଛି ହଁ ଉଠି ପଡ ଏଇ ତ ରାମଚନ୍ଦ୍ର ଆଉ କାହିଁକି ବିଳମ୍ବ କରିବା
ଆଉ ଖାଲି ରହିଲା ଭୋଜି ଭାତଟା ଖାଇବା। ହଁ କିଛି ଦେଲେନି। ଆଉ ସେ ଯୋଉ ଗୋଲିଆ ଗୋଲିଆ ଫଳ ଗୁରାକ ଦଉଥିଲେ କିଏ ରଖିଲେ ତୋ ଭିତରୁ? ମୁଁ ଯେତେବେଳେ ତତେ ମାଙ୍କଡ଼ ପାଖରୁ ଆଣିଥିଲି, ଇଏ ତିନି ଜଣ ଯାକ ନେଇଯାଇଛନ୍ତି। ନାଇଁ ରଜା, ମୁଁ ତ ପେଟ ଛୁଇଁ କହୁଛି, ମୁଁ କିଛି ନେଇନି। ଇଏ ମୋ ପେଟ ଛୁଇଁଲେ କଣ ତମେ ସତ କହିବ? ନାଇଁ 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 ନାଇଁ, ତମକୁ ପୋଖରୀକି ନେଇକି ନିୟମ କରିବି। ଗୋଟେ କାମ କରୁନ, ତାକୁ ଆମ ସାଥିରେ ଡାକୁନ, ଭୋଜି ଖାଇଯିବ। ଟୁଙ୍ଗୁରୁ, ଭାତଟେ ହେଇଛି, ଡାଲି ହେଇଛି, ଓ ରାଇତା ହେଇଛି, ଛେନା ପାଡୁ ଅଛି, ଗୋଟେ ବୁଝେଇକି କହ। ନାଇଁ ନାଇଁ, ଖାଇବା କଥା କହିଲେ ସମସ୍ତେ ଭଲ କହିବେ। କଣ କହିବି, ଖାଇବାକୁ ଯିବା? ଖାଇବାକୁ ନରେନ୍ଦ୍ର ଗୀତରେ ଭ